ମାନେ ବର୍ତ୍ତମାନ ଏସ୍ସି ମେଡ଼ିକାଲର ଗାଇନିଂ ୱାର୍ଡ଼ରେ ପହଞ୍ଚିଯାଇଛୁ। ତ ଆପଣମାନେ ଯଦି ଗାଇନିଂ ୱାର୍ଡ଼ ଆସୁଛନ୍ତି ତାହେଲେ ଗାଇନିଂ ୱାର୍ଡ଼ରେ ଏଣ୍ଟ୍ରି କରୁ କରୁ ରାଇଟ୍ ସାଇଡ଼୍ରେ ହିଁ ତାର ଟିକେଟ୍ କାଉଣ୍ଟର୍ଟା ଅଛି। ବର୍ତ୍ତମାନ ଆମେ ଚାଲୁ ଏସ୍ସି ମେଡ଼ିକାଲ ସର୍ଜରୀ ଡିପାର୍ଟମେଣ୍ଟରେ ଦେଖିବା ପାଇଁ ଲିଜାଙ୍କୁ, ଟିକେ ତାଙ୍କ ପ୍ରୋବ୍ଲେମ୍ ଟିକେ ଅଛି। ତ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ବହୁତ ଇଣ୍ଟରେଷ୍ଟିଂ ଜିନିଷ ଅଛି ଆଉ ବହୁତ ଭଲ ଜିନିଷ ବି ଅଛି ଶିଖିବା ପାଇଁ ଆପଣମାନଙ୍କୁ। ଆମେ ଆସି ବର୍ତ୍ତମାନ କଟକର ରୁମ୍ରେ ପହଞ୍ଚି ଯାଇଛୁ। ପୁଅକୁ ଏଇଠି ଛାଡ଼ିକି ଯିବୁ, କାରଣ ମେଡ଼ିକାଲ ଯିବୁ, ଏସ୍ସି ମେଡ଼ିକାଲ। ତ ଓମିକ୍ରମର ପ୍ରବଳ ଭୟ, ତେଣୁକରି ପୁଅକୁ ରୁମ୍ରେ ଛାଡ଼ିକି ଯିବୁ ମେଡ଼ିକାଲ। ମେଡ଼ିକାଲ ଦେଖେଇ ସାରିଲା ପରେ ପୁଣି ରୁମ୍କୁ ଆସିବୁ, ପୁଅକୁ ନେଇ ପୁଣି ଗାଁକୁ ଯିବୁ। ଆସି ବସାରେ ଛାଡ଼ି ଦେଇକି ଆମେ ଦୁଇ ଜଣ ବଡ଼ ମେଡ଼ିକାଲ ଯାଉଛୁ, କାହିଁକି ନା ଏବେ କୋରୋନା ତ ଯାଇନି, ଓମିକ୍ରମ ଚାଲିଛି ଏବେ, ସେଥିପାଇଁକା ଛୋଟ ଛୁଆ ନା, ସେଥିପାଇଁ ରିକ୍ସ ନେବାକୁ ଦୁଇ ଜଣ ଚାହିଁଲୁନୁ। ଏଇ ଜାଗାରେ ହିଁ ସର୍ଜରୀର ଟିକେଟ୍ ମିଳେ, ସର୍ଜରୀର ନୁହଁ ସବୁ ପ୍ରକାରର। ତ ଏଇ ଜାଗାରେ ହିଁ ସବୁ ପ୍ରକାରର ଟିକେଟ୍ ମିଳେ, ଯେଉଁଟାକି ମେଡ଼ିସିନ, ରେମାଟୋଲୋଜି, ସର୍ଜରୀ, ପେଡ଼ିଆଟ୍ରିକ୍ସ, ENT, ARV, ଜେନେଟିକ୍, ହେମାଟୋଲୋଜି, ହେପାଟୋଲୋଜି, ସର୍ଜରୀ, ସବୁ ଏ ସବୁର ଟିକେଟ୍ ମିଳେ। କିନ୍ତୁ ଆମର ସର୍ଜରୀର ଟିକେଟ୍ ଦରକାର, ତ ସର୍ଜରୀର ଟିକେଟ୍ ଏଇଠି ହିଁ ଅଛି। ଗେଟ୍ ଭିତରେ ଏଣ୍ଟ୍ରି କଲା ପରେ ତାର ଲେଫ୍ଟ ସାଇଡ଼୍ରେ ଯେଉଁ ବାଟଟା ପଡ଼ିଛି, ତ ସେଇ ବାଟରେ ହିଁ ଆସିଲା ପରେ ଫାଷ୍ଟ ହିଁ ପଡ଼ିବ ସର୍ଜରୀ ଡିପାର୍ଟମେଣ୍ଟ। ତ ଏ ଷ୍ଟାଚ୍ୟୁର ପଛପଟେ ହିଁ ରହିଛି ସର୍ଜରୀ ଡିପାର୍ଟମେଣ୍ଟ, ଇଏ ହେଉଛି ସର୍ଜରୀ ୱାର୍ଡ଼। ତ ସର୍ଜରୀ ୱାର୍ଡ଼ରେ ଆପଣ ଟିକେଟ୍ ନେଇ ଆସିଲା ପରେ ଏଠି ଲାଇନ୍ରେ ଛିଡ଼ା ହେବାକୁ ପଡ଼ିବ। ତ ଲାଇନ୍ରେ ଛିଡ଼ା ହେଲେ ଆପଣ ଯେତେ ସିରିଏଲ୍ଟି ଆସିବ, ତ ସିରିଏଲ୍ ଆସିଲା ପରେ ଆପଣ ଭିତରକୁ ଏଣ୍ଟ୍ରି କରିପାରିବେ, ଏଣ୍ଟ୍ରି କଲା ପରେ ଡକ୍ଟରଙ୍କ ପରାମର୍ଶ ନେଇପାରିବେ। ଚାଲନ୍ତୁ ଭିତରକୁ ଯିବା। ଭାଇନା ବାହାରୁ ଚାଲନ୍ତୁ,
आपण माने सर्जरी वार्ड रे देखि छला परे डॉक्टर माने जे कोनोसी मेडिसिन प्रिस्क्राइब करैबे तो सेही मेडिसिन रे आपण माने मागणा रे पाइबे जेडा कि निरामय रे ही आपण माने पाइबे कैजुअलिटी फ्रंट रे ही निरामय अछि तो ए जगह रे लाइन लगे कि आपण सब प्रकार रा मेडिसिन नै परिबे।